ବର୍ତ୍ତମାନ ସମୟରେ କମ୍ପ୍ୟୁଟର ମଣିଷର ଏକ ଅତି ଆବଶ୍ୟକ ସାମଗ୍ରୀ, ଯାହା ମଣିଷର ସମସ୍ତ କାର୍ଯ୍ୟକୁ ଅତି ସହଜରେ ସମ୍ପାଦନ କରିପାରୁଛି। ତାହେଲେ ପିଲାମାନେ, ଆସ ଜାଣିବା କମ୍ପ୍ୟୁଟର କ'ଣ। କମ୍ପ୍ୟୁଟର ଏକ ବିଦ୍ୟୁତ ଚାଳିତ ଯନ୍ତ୍ର। ଯେହେତୁ କମ୍ପ୍ୟୁଟର କେବଳ ବିଦ୍ୟୁତ ଦ୍ୱାରା ଚାଲେ, ସେଥିପାଇଁ ଏହାକୁ ବିଦ୍ୟୁତ ଚାଳିତ ଯନ୍ତ୍ର ବୋଲି କୁହାଯାଏ। ଏହା ଆମର ଅନେକ କାମକୁ ଅତି ସହଜରେ ଓ କମ୍ ସମୟରେ କରିପାରିଥାଏ। ଏହା ଆମର ସମସ୍ତ ଦରକାରୀ ଫାଇଲ୍ ଗୁଡ଼ିକୁ ଭବିଷ୍ୟତ ପାଇଁ ସଂରକ୍ଷିତ କରି ରଖିଥାଏ। ଏହି କମ୍ପ୍ୟୁଟରର କାର୍ଯ୍ୟ: କମ୍ପ୍ୟୁଟର ଉଭୟ ସଂଖ୍ୟା ଓ ଅକ୍ଷରକୁ ପଢ଼ିଥାଏ। ଏହା ଯେକୌଣସି ଗାଣିତିକ ତଥ୍ୟର ହିସାବ ସଠିକ୍ ଭାବରେ କରିଥାଏ। ଏହା ଆମକୁ ବିଭିନ୍ନ ଫଟୋଚିତ୍ର ଅଙ୍କନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ ଆମେ ଚିଠି ବା ଅନ୍ୟାନ୍ୟ ଯେକୌଣସି ତଥ୍ୟ ଲେଖି ଗଚ୍ଛିତ କରି ରଖିଥାଉ। ଏହା ଆମକୁ ଗୀତ ଶୁଣିବା ଓ ଚଳଚ୍ଚିତ୍ର ଦେଖିବାରେ ମଧ୍ୟ ସାହାଯ୍ୟ କରିଥାଏ। କମ୍ପ୍ୟୁଟରର ବିଭିନ୍ନ ଅଂଶ: ଯେପରି ଭାବରେ ଆମ ମଣିଷ ଶରୀର ବିଭିନ୍ନ ଅଙ୍ଗଗୁଡ଼ିକୁ ନେଇ ଗଠିତ, ଠିକ୍ ସେହିପରି କମ୍ପ୍ୟୁଟର ମୁଖ୍ୟତଃ ଚାରୋଟି ମୁଖ୍ୟ ଅଂଶକୁ ନେଇ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ମନିଟର, କିବୋର୍ଡ଼, ମାଉସ୍, CPU ଇତ୍ୟାଦି। ପ୍ରଥମେ ଜାଣିବା ମନିଟର କ'ଣ। ମନିଟରକୁ VDU ବା ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ମଧ୍ୟ କୁହାଯାଏ। ଏହା ଦେଖିବାକୁ ଠିକ୍ ଏକ ଟେଲିଭିଜନ ପରି। ଏହା କମ୍ପ୍ୟୁଟରର ପରଦା ଅଟେ। ଆମେ କିବୋର୍ଡ଼ରେ ଯାହା ଲେଖିଥାଉ, ସଙ୍ଗେ ସଙ୍ଗେ ତାହା ମନିଟର ପରଦାରେ ଲେଖା ହୋଇଯାଇଥାଏ। ଆକୃତି ଅନୁସାରେ ମନିଟର ଗୁଡ଼ିକ ବିଭିନ୍ନ ପ୍ରକାରର। ସେଗୁଡ଼ିକ ହେଲା LCD monitor, CRT monitor ଇତ୍ୟାଦି। କିବୋର୍ଡ଼: କିବୋର୍ଡ଼ କମ୍ପ୍ୟୁଟରର ଅନ୍ୟ ଏକ ମୁଖ୍ୟ ଅଂଶ। କିବୋର୍ଡ଼ରେ ଅନେକ ଗୁଡ଼ିଏ ବଟନ୍ ବା କି ରହିଥାଏ। ଏଥିରେ ଥିବା ବଟନ୍ ବା କି ଗୁଡ଼ିକୁ ଦାବିବା ଦ୍ୱାରା ଅକ୍ଷର ଓ ସଂଖ୍ୟା ଇତ୍ୟାଦି ମନିଟର ଉପରେ ଲେଖି ହୋଇଥାଏ। ମାଉସ୍: ମାଉସ୍ କମ୍ପ୍ୟୁଟରର ଅନ୍ୟ ଏକ ମୁଖ୍ୟ ଅଂଶ ଅଟେ। ଏଥିରେ ଦୁଇ ବା ତିନିଟି ବଟନ୍ ରହିଥାଏ। ମାଉସ୍କୁ ଘୁରାଇବା ସମୟରେ ମନିଟର ଉପରେ ଏକ ଛୋଟ ତୀର ଚିହ୍ନ ଦେଖାଯାଏ। ତାହାକୁ ମାଉସ୍ ପଏଣ୍ଟର ବୋଲି କୁହାଯାଏ। CPU: CPU କମ୍ପ୍ୟୁଟରର ମୁଖ୍ୟ ଅଂଶ ଅଟେ। ସିପିୟୁର ପୂରା ନାମ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅଟେ। ଏହା କମ୍ପ୍ୟୁଟର ସିଷ୍ଟମକୁ ନିୟନ୍ତ୍ରଣ କରିଥାଏ। ଏହା କମ୍ପ୍ୟୁଟରକୁ ଦିଆଯାଉଥିବା ସମସ୍ତ ତଥ୍ୟର ସମାଧାନ କରୁଥିବାରୁ ଏହାକୁ କମ୍ପ୍ୟୁଟରର ହୃତ୍ପିଣ୍ଡ ବା ମସ୍ତିଷ୍କ ବୋଲି କୁହାଯାଏ। ତ ପିଲାମାନେ, ଆମେ ଏହି ପାଠରେ କମ୍ପ୍ୟୁଟରର କିଛି ପରିଚୟ ବିଷୟରେ ଜାଣିଲେ। ତାହେଲେ ଆସ ଜାଣିବା ଏହି ପାଠର କିଛି ପ୍ରଶ୍ନ ଉତ୍ତର। ଏଇଠି ଏହି ପାଠ ସମ୍ବନ୍ଧୀୟ କିଛି ପ୍ରଶ୍ନ ଅଛି, ଯାହାକୁ ତୁମେମାନେ ନିଜ ନୋଟ୍ ଖାତାରେ ଏହାର ଉତ୍ତର ଖୋଜି ଲେଖିବ।